ସ୍ୱପ୍ନରେ ବାଧା ସାଜି ପାରିଲାନି ରୋଗ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଦେଇଛି ସଫଳତା। ଏଭଳି ଜଣେ ମଣିଷ ହେଉଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱରର ବିଭୂଭୂଷଣ ଦଳାଇ। ସମସ୍ତେ ତାଙ୍କୁ ରାଜା ନାଁରେ ଜାଣନ୍ତି। କଥା ଶିଖିବା ଆଗରୁ ହଜାଇ ଦେଇଥିଲେ ସେ ସ୍ମୃତିଶକ୍ତି। ମା ମା ଡାକିବା ଆଗରୁ ଭୁଲି ଯାଉଥିଲେ ଚାରିପାଖରେ ଶୁଣୁଥିବା ପ୍ରତ୍ୟେକଟି ଶବ୍ଦ। ମାତ୍ର ତିନି ମାସ ବୟସରେ ବିଭୁଙ୍କୁ ମାଡ଼ି ବସିଥିଲା ଥାଲିସେମିଆ ରୋଗ। ଭୟଙ୍କର ରୋଗରେ ପୀଡ଼ିତ ହୋଇ ନିଜର ସ୍ମରଣ ଶକ୍ତିକୁ ହରାଇ ବସୁଥିଲେ। ବୟସର ପ୍ରଥମ ପାହାଚରୁ ଭାଙ୍ଗି ଯାଉଥିଲା ଉପରକୁ ଉଠିବାର ସ୍ୱପ୍ନ। ହେଲେ ରୋଗର ରାଗ ଉପରେ ଭାରି ପଡ଼ିଥିଲା କଳାର ଚମତ୍କାରିତା। ବିଭୁଙ୍କ ପାଇଁ ବରଦାନ ସାଜିଲା କଳାକୃତି। ଏବେ 17 ବର୍ଷରେ ପାଦ ରଖିଥିବା ବିଭୂଭୂଷଣ କାଗଜରେ ବିଭିନ୍ନ କଳାକୃତି କରି ରୋଜଗାରର ବାଟ ଫିଟାଇଛନ୍ତି। 5 କ୍ଲାସ୍ ଯାଏଁ ପଢ଼ିଥିଲି, ଆଉ ଆଗକୁ ପଢ଼ିଲାନି ଦେହ ଖରାପ ଯୋଗୁଁ। ମୁଁ ଆଗେ କାର୍ଡ଼ ହିଁ ବନେଇଥିଲି, ତାପରେ ଧୀରେ ଧୀରେ ଫଟୋ ଦେଖିକି ନିଜେ କରେ, ତାପରେ ୟୁଟ୍ୟୁବ୍ ଦେଖିକି ବି କରେ, ସବୁ କଣ୍ଢେଇ ଗଣେଶ ସବୁ କରେ। ସେ ଗୋଟେ ନିଅନ୍ତି, ଏନ୍ଜୟ ନିଅନ୍ତି, ନେଲା ପରେ ସେ ପେପର୍ ଦିଅନ୍ତି, ସେ ଅଠା ଦିଅନ୍ତି, ସବୁ ଦିଅନ୍ତି। ମୁଁ କହିଲି କରିବି, ଆଉ ସେମାନେ ପଇସା ପଠେଇ ଦିଅନ୍ତି ଆକାଉଣ୍ଟରେ। ଶରୀରର ସ୍ମୃତିଶକ୍ତି ସିନା ଧୋକା ଦେଲା, ହେଲେ ଅଦମ୍ୟ ସାହସ ଓ ଇଚ୍ଛାଶକ୍ତି ତାଙ୍କୁ ହାର ମାନିବାକୁ ଦେଇନଥିଲା। ସ୍ମରଣଶକ୍ତି ହ୍ରାସ ଯୋଗୁଁ ମାତ୍ର 5ମ ଶ୍ରେଣୀରେ ବିଭୂଭୂଷଣଙ୍କ ପାଠପଢ଼ାରେ ଡୋରି ଲାଗିଥିଲା। ପିଲାଟି ଦିନରୁ କଳା ପ୍ରତି ନିଶା ତାଙ୍କୁ ସେ ଆଡ଼କୁ ଟାଣି ନେଇଥିଲା। ତାଙ୍କର ଆର୍ଟିଷ୍ଟ ବନିବାର ଆଶାକୁ ପରିବାରବର୍ଗଙ୍କ ପୂର୍ଣ୍ଣ ସମର୍ଥନ ମିଳିଥିଲା। ୟୁଟ୍ୟୁବ୍ରୁ ଶିଖି ସେ ତିଆରି କରୁଛନ୍ତି ଅନେକ କଳାକୃତି। କାଗଜକୁ କାଟି ବିଭିନ୍ନ ସୂକ୍ଷ୍ମ କଳାକୃତି ସହିତ ଅନେକ ଘର ଉପକରଣ ଜିନିଷ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହାକି ଗ୍ରାହକମାନଙ୍କୁ ବେଶ୍ ପସନ୍ଦ ମଧ୍ୟ ଆସୁଛି। ଅନ୍ୟପଟେ ଏହି ଉପକରଣକୁ ନେଇ କିଛି ଏନ୍ଜିଓ ସଂସ୍ଥା ବିଭୂଭୂଷଣଙ୍କୁ ପାଉଣା ମଧ୍ୟ ଦେଇଛନ୍ତି। ତାକୁ ଦେଖିଲେ ଆମକୁ ହିଁ ଆକ୍ଚୁଆଲି ବହୁତ ଖୁସି ଲାଗେ। ଯେବେ ବି ସେ ଆସେ କି କିଛି ତାର ପ୍ରଡକ୍ଟ ଯେତେ ତାର ଯେତେ ଏକ୍ସାଇଟମେଣ୍ଟ ଗୋଟେ କାମ କରିବାରେ, ତ ସେତିକି ଆମେ ବହୁତ କମ୍ ଆର୍ଟିଷ୍ଟମାନଙ୍କ ପାଖରେ ଦେଖିଛୁ। ତ ସିଏ ନିଜେ ନିଜେ ନିଜ ତରଫରୁ ହିଁ ଇମ୍ପ୍ରୋଭାଇଜ୍, ଦିଦି ଏଇଟା କଲେ ଭଲ ହେବ କି ଦିଦି ଏମିତି ଆଉଟ୍ରେ କଲେ ଭଲ ହେବ, ସିଏ ତାର ନିଜ ନିଜ ଆଇଡ଼ିଆଜ୍ ବାହାର କରୁଥାଏ। କାର୍ଡ଼ସ୍ରୁ ହିଁ ଆମେ ଷ୍ଟାର୍ଟ କରିଥିଲେ ରାଇଟ୍, ତ କାର୍ଡ଼ରେ ସେ ଆଗେ କାର୍ଡ଼ ବନେଇକି ଆମେ କ୍ଲାଏଣ୍ଟସ୍ମାନଙ୍କୁ ଦେଇଥିଲୁ କିଛିଟା, ତ ସମସ୍ତେ ବହୁତ ପସନ୍ଦ କରିଥିଲେ। ଦେନ୍ ସିଏ ନିଜେ ହିଁ କହିଲା କି ଦିଦି ଆମେ ଡଲ୍ ବନେଇବା ଷ୍ଟାର୍ଟ କରିବା, ତ ଆମେ ତାକୁ ମଟେରିଆଲ୍ସ ଯୋଗାଇଲା ପରେ ସେ ଡଲ୍ ବି ଏତେ ସୁନ୍ଦର ବନେଇଲା କି ଆମେ ଯେତେବେଳେ ଯେଉଁଠି ବି ସୋସିଆଲ୍ ମିଡ଼ିଆରେ ଯେଉଁଠି ବି ପୋଷ୍ଟ କଲୁ, ତ ସେଇ ହିସାବରେ ଲୋକମାନଙ୍କର ଡିମାଣ୍ଡ ହେଲା, ଆଉ ସେଇ ହିସାବରେ ଆମେ ତାକୁ ପାର୍ସଲ୍ କରିକି ପଠାଉ, ନହେଲେ ଏକ୍ଜିବିସନ୍ସରେ ବି ଯେଉଁଟା ନେଇକି, ହଁ ସେଇଠୁ ଯାହା ହୁଏ ସେଇଟା ସବୁ ତା ପାଖକୁ ଆସେ। ରୋଗ ନାଁ ହେଉଛି ଥାଲାସେମିଆ। ସିଏ 3 ମାସରୁ ବ୍ଲଡ଼୍ ନେଉଛି, ଆଉ ଆସିକି 16-17 ବର୍ଷ ହେଲାଣି। ଆଉ ଏମିତି ସବୁବେଳେ ବାର ବାର ଦେହ ଖରାପ ହେଉଛି, ବା 3ଟା 4ଟା 5ଟା ବି ଦରକାର ପଡ଼ିଲେ ବି ବ୍ଲଡ଼୍ ନେଉଛି। ଖୁସି ତା ଜିନିଷ ଦେଖିକି ଆମେ ବି ଖୁସି, ଆମ ପଡ଼ିଶାମାନେ ଖୁସି, ଆମେ ଯେଉଁମାନେ ଏନ୍ଜୟ ନେଉଛନ୍ତି ସିଏ ବି ବହୁତ ଖୁସି ହେଉଛନ୍ତି, ତାକୁ ଜିନିଷ ଦେଖିକି ପ୍ରଡ଼କ୍ଟ ସବୁ ଦେଖିକି ଆମକୁ ବହୁତ ଭଲ ଲାଗୁଛି। ତା ଜିନିଷ ସବୁ ବାହାରକୁ ଯାଉଛି, ବାହାର ଲୋକମାନେ କିଣୁଛନ୍ତି। ଥାଲିସେମିଆ ପାଇଁ ରାଜାଙ୍କୁ ନିୟମିତ ରକ୍ତ ଦିଆଯାଉଛି। ଏବେ ସେ ନିଜେ ଆର୍ଟ କରିବା ସହିତ କିଛି ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଭବିଷ୍ୟତରେ ଜଣେ ସଫଳ ଆର୍ଟିଷ୍ଟ ହେବେ ବୋଲି ଆଶା ରଖିଛନ୍ତି ରାଜା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।